ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଜିଲ୍ଲାପାଳ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ 120 କିଲୋମିଟର ଦୂରକୁ ଅନ୍ୟତ୍ର ବଦଳି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲା ଓ ବ୍ଲକ ଶିକ୍ଷା ବିଭାଗ ଦ୍ୱାରା ବଦଳି କରାଯାଇଥିବା ଘଟଣାକୁ ନେଇ ଅଭିଭାବକ ତଥା ଛାତ୍ରଛାତ୍ରୀମାନେ ଗତ ଗୁରୁବାର, ଶୁକ୍ରବାର ଓ ଶନିବାର 3 ଦିନ ଧରି ବିକ୍ଷୋଭ ପ୍ରଦର୍ଶନ ସ୍କୁଲରେ କରିଥିଲେ। ତାପରେ ଗତ ମଙ୍ଗଳବାର ଦିନ 150ରୁ 200 ସ୍କୁଲର ଛାତ୍ରଛାତ୍ରୀ ଜିଲ୍ଲାପାଳ ଅଫିସକୁ ଯାଇ ଘେରାଉ କରିଥିଲେ। ତାପରେ ଜିଲ୍ଲାପାଳ ଅଫିସର କାର୍ଯ୍ୟରତ ବଡ଼ ବାବୁ ଆସି ଛାତ୍ରଛାତ୍ରୀମାନଙ୍କୁ 2 ଦିନ ମଧ୍ୟରେ ତୁମର ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୂଚନାଯୋଗ୍ୟ, ଗତ ନୋଟିଫିକେସନ ନମ୍ବର 13453 14/5/25 ଅନୁଯାୟୀ ସ୍ଥାନୀୟ ବିଜେଡି ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି, କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀମତୀ ମାଳବିକା ଦେବୀ, କଳାହାଣ୍ଡି ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠଙ୍କ ଅନୁମୋଦନ କ୍ରମେ ରାଜ୍ୟ ଶିକ୍ଷା ବିଭାଗ କମିଟି ଲେଟର ନମ୍ବର 16673 1/7/25 ଅନୁଯାୟୀ ନର୍ଲା ବ୍ଲକର ବିଭିନ୍ନ ସ୍କୁଲରେ କାର୍ଯ୍ୟରତ ଆଠ ଜଣ ନିରୀହ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ବିଭାଗଙ୍କ ଅନୁମୋଦନ କ୍ରମେ ଅନ୍ୟତ୍ର ବଦଳି ତାଲିକା ପ୍ରକାଶ ପାଇଥିଲା। ଏ ତାଲିକାରେ ନର୍ଲା ବ୍ଲକ ରୁପ୍ରା ରୋଡ ଗ୍ରାମସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ କୋକସରା ବ୍ଲକକୁ ବଦଳି ହୋଇଥିବା ଯୋଗୁଁ ଉକ୍ତ ସ୍କୁଲରେ ଅଧ୍ୟୟନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଚଳିତ କରିଥିଲା। ନିରୀହ ଶିକ୍ଷକଙ୍କୁ ଆକ୍ରୋଶମୂଳକ ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି ଓ କଳାହାଣ୍ଡି ଲୋକସଭା ସାଂସଦ ଓ ରାଜ୍ୟସଭା ସାଂସଦଙ୍କ ମିଳିତ ଉଦ୍ୟମରେ ଅନ୍ୟତ୍ର ବଦଳି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହାକୁ ବିରୋଧ କରି ରୁପ୍ରାରୋଡ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ ଏକତ୍ରିତ ହୋଇ ଗତ ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଧରି ସ୍କୁଲ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନଥିବାରୁ ଗତ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲାପାଳ ଅଫିସକୁ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯାଇଥିଲେ। ଗତ ସୋମବାର ଦିନ ସକାଳ 10 ଘଣ୍ଟା ସମୟରେ ସ୍କୁଲ କମିଟି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ ପୁନର୍ବାର ସ୍କୁଲକୁ ଫେରସ୍ତ କରିବା ପାଇଁ ସ୍କୁଲ ଗେଟ୍କୁ ତାଲା ଦେଇ ଧାରଣାରେ ବସିଛନ୍ତି। ଏନେଇ ବ୍ଲକ ଶିକ୍ଷା ବିଭାଗ ଅଧିକାରୀଙ୍କୁ ପଚାରିବାରେ ପରେ ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ତ୍ରିପାଠୀଙ୍କୁ ବଦଳି କରାଯାଇଥିବା ଆମ ହାତରେ ନାହିଁ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକପ୍ରିୟ ଟିଭି।